ଆଜି ବହୁତ ଲୋକ ସତ୍ୟକୁ ମିଥ୍ୟା ବୋଲି ପ୍ରମାଣ କରିବା ନିମନ୍ତେ ଅନେକ ପ୍ରକାର ବିଷୟ କରୁଛନ୍ତି। କିନ୍ତୁ ମନେ ରଖନ୍ତୁ, ସତ୍ୟକୁ କେହି ବି ମିଥ୍ୟା ବୋଲିକି କେବେ ପ୍ରମାଣ କରିପାରିବେ ନାହିଁ। ହୁଏତ ସେ କୌଣସି ମନୁଷ୍ୟ ହଉ କି କେହି ନା କେହି ହେଇଥାଉ, ସେ କେବେ ସତ୍ୟକୁ ମିଥ୍ୟା ବୋଲି ପ୍ରମାଣ କରିପାରିବେ ନାହିଁ। କିନ୍ତୁ ବାଇବେଲ କୁହେ, ସତ୍ୟକୁ ସତ୍ୟ ଦ୍ୱାରା ହିଁ ପ୍ରମାଣ କରିବା ଉଚିତ। ତେଣୁକରି ଯୀଶୁ ଖ୍ରୀଷ୍ଟ ସତ୍ୟକୁ ସତ୍ୟ ଦ୍ୱାରା ପ୍ରମାଣ କରିବା ନିମନ୍ତେ ଆପଣାର ସୌନ୍ଦର୍ଯ୍ୟକୁ, ସେ ଆପଣାର ସମସ୍ତ ସ୍ୱର୍ଗର ସମସ୍ତ ପ୍ରକାର ଗୌରବକୁ ସେ ପରିତ୍ୟାଗ କରି ମନୁଷ୍ୟ ରୂପ ଧାରଣ କଲେ। ତେଣୁକରି ସତ୍ୟକୁ ସତ୍ୟ ଦ୍ୱାରା ପ୍ରମାଣ କରିବା ପାଇଁ, କାରଣ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସତ୍ୟ। ସେଇ ସତ୍ୟ ସତ୍ୟକୁ ପ୍ରମାଣ କରିବା ନିମନ୍ତେ ମନୁଷ୍ୟ ରୂପ ଧାରଣ କଲେ। ତେଣୁକରି ଆସୁ, ଆମେ ସତ୍ୟକୁ ଜ୍ଞାତ ହେବା, ସତ୍ୟ ଆମକୁ